ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଅବସରରେ ଜାରି ହେବ ସ୍ୱତନ୍ତ୍ର 100 ଟଙ୍କିଆ ମୁଦ୍ରା। ମୁଦ୍ରାର ଅଗ୍ରଭାଗର ମଝିରେ ଅଶୋକ ସ୍ତମ୍ଭ ଏବଂ ତାର ଠିକ୍ ତଳେ ସତ୍ୟମେବ ଜୟତେ ଲେଖା ରହିବ। ଅଶୋକ ସ୍ତମ୍ଭର ବାମ ପାର୍ଶ୍ୱରେ ଭାରତ ଏବଂ ଡାହାଣ ପାର୍ଶ୍ୱରେ ଇଣ୍ଡିଆ ଲେଖା ରହିବ। ଏହାର ପଛଭାଗରେ ମନ୍ କି ବାତ୍ 100 ଏବଂ 2023 ଲେଖା ସହିତ ମାଇକ୍ରୋଫୋନ୍ର ଛବି ରହିବ। ଏହି ମୁଦ୍ରାର ଓଜନ ପ୍ରାୟ 35 ଗ୍ରାମ ହେବ। ରୂପା, ତମ୍ବା, ନିକେଲ ଏବଂ ଜିଙ୍କରେ ପ୍ରସ୍ତୁତ କରାଯିବ ଏହି କଏନ୍। 50% ରୂପା, 40% ତମ୍ବା, 5% ନିକେଲ ଏବଂ 5% ଜିଙ୍କ ବ୍ୟବହାର କରାଯିବ। ଏହି ମୁଦ୍ରାର ନାଁ ମନ୍ କି ବାତ୍ 100 ଟଙ୍କା ରହିବ। ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ 30 ଏପ୍ରିଲରେ ପ୍ରସାରିତ ହେବ। 2014 3 ଅକ୍ଟୋବରରେ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସେବେଠାରୁ ଜାରି ରହିଛି ଏହି ଧାରା, ଯାହା 100ତମ ଅଧ୍ୟାୟର ରୂପ ନେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।